ସେ କଥାଟା ମୁଁ ତ କାଲି କିଛି ନେତା ସ୍ପଷ୍ଟ କରିକି ସେ କଥା କହିଛନ୍ତି ଯେ ଏଠି ଯେହେତୁ ସନ୍ଦେହ ରହୁଛି, ମୁନା ଖାଁ ମାନ୍ୟବର ରାଜ୍ୟସଭା ସାଂସଦ ସେ ତ ବାରବାର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଇବାର କହିଛନ୍ତି, ଇଫତାର ପାର୍ଟିରେ କହିଛନ୍ତି, ଆଗରୁ ମଧ୍ୟ ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟି ତା ପାର୍ଲାମେଣ୍ଟାରୀ କମିଟି ମିଟିଂ ମଧ୍ୟ ବସିଥିଲା, ସେଠି ମଧ୍ୟ କହିଛନ୍ତି। ତେଣୁ ବିଲ୍କୁ ବିରୋଧ କରିବାର ଯେଉଁ ନିଷ୍ପତ୍ତିଟା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ବଦଳିଲା, ସେଇଠୁ ସନ୍ଦେହ ସୃଷ୍ଟି ହେଇଛି। ତେଣୁ କିଏ ସେଇଟା କଲା ସେ କେବଳ ସସ୍ମିତ ପାତ୍ର କହିପାରିବେ। ମାନ୍ୟବର ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ସେଥିପାଇଁ ଆକ୍ସନ୍ ବି ଦାବି କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଦଳର ସଭାପତି ନବୀନ ପଟ୍ଟନାୟକ ଯଦି ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଜଣାଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଶେଷ ମୁହୂର୍ତ୍ତରେ ବଦଳିଲା କେମିତି? ସସ୍ମିତ ପାତ୍ର ଏତେ ବଡ଼ ସାହସ କଲେ କେମିତି? ସେଥିପାଇଁ ସେ ଆକ୍ସନ୍ ଡିମାଣ୍ଡ କରିଛନ୍ତି, କାରଣ ଏହାଦ୍ୱାରା ଦଳର ଭାବମୂର୍ତ୍ତି ନଷ୍ଟ ହେଇଛି। ଦଳ ଯେଉଁ ସମଦୂରତା ନୀତି ଉପରେ ଚାଲୁଥିଲା, ଉଭୟ ଦଳଠୁ ବିଜେପି କଂଗ୍ରେସଠୁ ସମଦୂରତା ରଖି ଚାଲୁଥିଲା, ସେଇଟା ଗୋଟେ ସନ୍ଦେହରେ ରହିଲା। କିନ୍ତୁ ଦଳ ଆଜ ସଚ୍ ପ୍ରିନ୍ସିପଲ୍ ରଖିଛି, ସମଦୂରତା ରଖିବ, ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେବ। ଏଇଟା ଗୋଟେ କଥା ଥିଲା, ଯେଉଁଠି ଓଡ଼ିଶାର ସ୍ୱାର୍ଥ କିମ୍ବା ମାଇନରିଟିର ସ୍ୱାର୍ଥ, ସେଠି ଏଇସବୁ ଜିନିଷରେ ଦଳ ନିଜସ୍ୱ ନିଷ୍ପତ୍ତି ନେବ। କିନ୍ତୁ ଏଇ ନିଷ୍ପତ୍ତିଟା ଅନୁରୂପ ହେଲା ନାହିଁ। ଏଠି କିଏ ଗୋଟେ ଖେଳ କଲା, ଦଳର ସଭାପତି କହିବେ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଗତକାଲି ଅନରେବଲ ପ୍ରଫୁଲ୍ଲ ସାମଲ ଆବେଦନ କରିଛନ୍ତି। ସାର୍, ଆପଣ ଦାବି କରିବେ କି ଯୋଉ ସସ୍ମିତ ପାତ୍ରଙ୍କ ଏଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ ହଉ, ସେ ଯେହେତୁ ସପକ୍ଷରେ ଭୋଟ ଦେଇକି ଆଜି ବାହାରେ ପ୍ରକାଶ କଲେ? ନାଇଁ, ସେଇଟା ତ ଜଣାପଡ଼ିନାହିଁ। ଯିଏ ଜାଣିଥିବେ ସେ କହିବେ, ମୁଁ ଜାଣିନି। କିନ୍ତୁ କୋଉଠି ଖେଳ ହେଇଛି ସେଟା ତ ଜଣାଯିବା ଦରକାର ନା। ସସ୍ମିତ ପାତ୍ର କଲେ କି ଆଉ କିଏ କରିଛନ୍ତି ସେଟା ଜାଣିବା ଦରକାର ଅଛି। ଏବଂ ମାନ୍ୟବର ଗଣେଶ୍ୱର ବେହେରା ମଧ୍ୟ କହିଛନ୍ତି ନିଷ୍ପତ୍ତି ନେବାର ଅଧିକାର ଯାହାର ଅଛି ସେ ବଦଳାଇ ପାରିବ। ମାନ୍ୟବର ନବୀନ ପଟ୍ଟନାୟକ ଏଟା ବଦଳାଇଛନ୍ତି କି ସେ କଥା ଜଣାପଡ଼ୁନି। ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହିଛନ୍ତି ବିଲ୍କୁ ବିରୋଧ କରିବା ପାଇଁ, କିନ୍ତୁ ବଦଳାଇଲା କିଏ ସେଇଟା ସ୍ପଷ୍ଟ ହେବା ଦରକାର। କିନ୍ତୁ ସାର୍, ଭୋଟ ଦେବା ପରେ ସସ୍ମିତ ପାତ୍ର ଗଣମାଧ୍ୟମରେ କହିଛନ୍ତି ମୁଁ ସପକ୍ଷରେ ଭୋଟ ଦେଇଛି ବୋଲି, ସିଧାସଳଖ ଗଣମାଧ୍ୟମରେ କହିଛନ୍ତି। ସେ ଦେଇଛନ୍ତି, କହିଛନ୍ତି ନା ଦେଇଛନ୍ତି। ସେଇଠୁ ଦଳ ଗୋଟେ ଧର୍ମ ସଙ୍କଟରେ ପଡ଼ିଛି ଯେ ହୁଇପ୍ କାହିଁ ଜାରି ହେଲାନି।